ଦିନେ ଜଣେ ରାଜ୍ୟର ଜଣେ ରାଜା ସରି ରାଜ୍ୟର ଜଣେ ରାଜାଙ୍କର ଜଣେ ବିଦ୍ୱାନ ପଣ୍ଡିତ ଥିଲେ। ସେ କଣ କରନ୍ତି, ତାଙ୍କର କାମ ହେଲା ରାଜାଙ୍କୁ ସେ ସବୁ ନୂଆ ନୂଆ କଥା ଯୋଗାଇବେ, ଭଲ ଭଲ କଥା ଯୋଉଟା କି ରାଜାଙ୍କ ମନକୁ ପାଇବ। ରାଜା ତା ଦ୍ୱାରା ଅତ୍ୟନ୍ତ ଖୁସି ହେଇ ତାଙ୍କୁ କଣ ସେ ବିଦ୍ୱାନ ଜଣଙ୍କୁ କିଛି ପୁରସ୍କୃତ କରନ୍ତି, ସୁନା ଦିଅନ୍ତି କିମ୍ବା କିଛି ପୁରସ୍କୃତ କରନ୍ତି। ଏମିତି ହେଇକି ସେ ରାଜ୍ୟର ବିଭିନ୍ନ ଭଲ ମନ୍ଦ କଥା ସହିତ ଯୋଉ ନୂଆ ନୂଆ କଥା ସବୁ କଣ ଘଟୁଛି ସାରା ବିଶ୍ୱରେ ବା ପଡୋଶୀ ରାଜ୍ୟରେ, ଏମିତି ସେ ଜଣାନ୍ତି ରାଜାଙ୍କୁ। ରାଜାଙ୍କୁ ଜଣେଇଲା ପରେ ହଠାତ୍ କିନା ସେ ରାଜାଙ୍କର ଏତେ ନିଜର ହେଇଗଲେ ଯେ ତାଙ୍କର ଗର୍ବଟା ବଢିଗଲା। ତେଣୁ ସେ କଣ କଲେ, ଆଉ କାହାରିକୁ ମାନିଲେ ନାହିଁ। କିନ୍ତୁ ରାଜାଙ୍କର ରାଜାଙ୍କ ତାଙ୍କ ବିରୋଧରେ ଯେ ରାଜାଙ୍କ ପାଖରେ କିଏ କିଛି କହେ, ରାଜା କିନ୍ତୁ ତାଙ୍କୁ ଏତେ ଖାତିର କରନ୍ତିନି, ନା ସେ ଠିକ ବୋଲି ସବୁବେଳେ ଭାବନ୍ତି। ସେ ଭାବନ୍ତି, ବିଦ୍ୱାନ ଜଣ ଭାବନ୍ତି ରାଜା ତ ମତେ ଠିକ ବୋଲି କହୁଛନ୍ତି, ତେଣୁ ମୋର ଡର କାହାକୁ। ଏଇଭଳିଆ ଦିନେ ରାଜା କହିଲେ, ତମେ ତ ସବୁବେଳେ ଯେ ମତେ ଏଇ ରାଜ୍ୟ ବିଷୟରେ ଖବର ଦଉଛ, ଟିକେ ଦେଶ ବାହାରକୁ ଯାଇକି କିଛି ଖବର ଆଣନ୍ତନି। ଠିକ ଅଛି, ବିଦ୍ୱାନ ଜଣ କହିଲେ ତାହେଲେ ମୁଁ ଏଇଠୁ ଆରମ୍ଭ କରିବି ମୋର କଣ ନା ବିଦେଶ ଯାତ୍ରା। ସେଠି ସବୁ ଦେଶ ବିଦେଶରେ କଣ ସବୁ ହାଲଚାଲ ଘଟୁଛି ଆସିକି ଆପଣଙ୍କୁ ମୁଁ ଜଣେଇବି। ମନସ୍ଥ ହେଲା ପାଖ ପଡୋଶୀ ପୂର୍ବରେ ଥିବା ପାଖ ପଡୋଶୀ ଦେଶକୁ ସେ ଯାତ୍ରା କରେ। ପାଖ ପଡୋଶୀ ଦେଶକୁ ଯାତ୍ରା କରିବା ପୂର୍ବରୁ ଗୋଟିଏ ବିରାଟ ବଡ ସୁଦୀର୍ଘ ନଈ ରହିଛି, ସେ ନଈରେ ସେ ପାର ହେବା ପାଇଁ ପଡିବ। ଯାଇକି ପହଞ୍ଚି ଗଲେ, ନଦୀ କୂଳରେ ପହଞ୍ଚି ଗଲେ। ନାଉରିଆ ଜଣେ ଥାଏ ନା, ତାକୁ କଥାବାର୍ତ୍ତା କଲେ ଯେ ନାଁରେ ତୁ ମୁଁ କଣ ମତେ ନେଇକି କଣ ଆର ରାଜ୍ୟରେ ଛାଡିଦେବୁ ନା? ହଁ, ନାଁରେ ବସିଲେ, ବିଦ୍ୱାନ ଜଣଙ୍କ ନାଁରେ ବସିଲେ। ବସିତେ ବସିତେ ନାଉରିଆକୁ ପଚାରିଲେ, ଆରେ ତୁ ଏ ନାଉରିଆ ବୃତ୍ତି କେବେଠୁ କରୁଛୁ? ନାଉରିଆ ଜଣ କହିଲା, ଆଜ୍ଞା ମୁଁ କିଛି ଜାଣିନି। ସେଠୁ ସେ ବିଦ୍ୱାନ ଜଣ କହିଲେ, ତୋ ଜୀବନଟା ଟୋଟାଲ ଚାରଣା ବର୍ବାଦ ହେଇଗଲା। ଏମିତି ନା ଚାଲିଥାଏ, ଆଗକୁ ଚଲେଇ ଚଲେଇକି ନଉଥାନ୍ତି। ତାପରେ କହିଲେ, ଆଚ୍ଛା ତୁ ଏଇ ନାଁ ବିଷୟରେ ମତେ ଟିକେ କହିଲୁ। ଏକା ଉତ୍ତର ସେଇ ନାଉରିଆ ପାଖରୁ ମିଳିଲା, କଣ ନା ମୁଁ ଏ ନାଁ ବିଷୟରେ କିଛି ଜାଣିନି, ମୋ ବାପା ତ ଚଲଉଥିଲେ, ମୁଁ ତ ଚଲଉଛି। ଆଉ ବିଦ୍ୱାନ ଜଣକ ଏଥର କହିଲେ, ତୋ ଜୀବନଟା ଏବେ ଏଇଠୁ ଆଠଣା ବର୍ବାଦ ହେଇଗଲା। ପୁଣି ଟିକେ ଆଗକୁ ଗଲେ, ଆଗକୁ ଯାଇ କହିଲେ, ଏଇ ଯୋଉ କାତଟା ମାରୁନୁ କି ତା ବିଷୟରେ ନହେଲେ ମତେ ଟିକେ କହ। ଇଏ ବି କହିଲେ, ନା ମୁଁ ତ ଜାଣିନି, ଆଉ ବାପା ତିଆରି କରିଦେଇଥିଲା ସେଇ କାତଟା ଅଛି, ଲଗେଇ ଲଗେଇ ଚାଳୁଛି, ଆକେଇ ଲଗେଇକି ତ ମୋର କୁଟୁମ୍ବ ପୋଷୁଛି। ଆଉ ସେଠୁ ପଣ୍ଡିତ ଜଣକ ଏଠୁ କହିଲେ, ଏଇ ତ ଜୀବନଟା ଟୋଟାଲି 16 ଅଣା ବର୍ବାଦ ହେଇଗଲା। ଏଇ ସମୟରେ ହଠାତ୍ କିନା କଣ କରିଛି ନା ଦୂର ଦିଗ୍ବଳୟରୁ ମେଘ ଖଣ୍ଡ ଭାସି ଆସିଛି, ଝଡ଼ ତୋଫାନ ଆସିଛି, ନା ଟଳମଳ ହେଇଛି, ନା ଟଳମଳ ହେଇଛି। ପଣ୍ଡିତ ଏଇ ସମୟରେ କଣ କରୁଛନ୍ତି, ପଡିଯିବେ। ଏ ଦୃଶ୍ୟକୁ ଦେଖୁଛି କଣ ମାନେ ମଜା ଭାବେ ଦେଖୁଛି ସେ ନାଉରିଆ ଜଣକ ଦେଖୁଛି, ଦେଖ ପଣ୍ଡିତଙ୍କର ବର୍ତ୍ତମାନ କି ଅବସ୍ଥା, ମତେ କହୁଛନ୍ତି ତୋ ଜୀବନ 16 ଅଣା ବର୍ବାଦ ହେଇଗଲା। ହେଲେ ପଣ୍ଡିତ ଜଣକ ପହଁରା ଜାଣିନାହାନ୍ତି। ଯାହା ହଉ ପଣ୍ଡିତ ବହୁତ କାକୁତି ମିନତି ହେଇକି କଣ କରିଛନ୍ତି ନା ସେ ନାଁରେ ନା ଏଇ ଯୋଉ ଝଡ଼ ତୋଫାନରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନାଉରିଆକୁ ଅନୁରୋଧ କରିଛନ୍ତି। ନାଉରିଆ ନିଜର କୌଶଳ ବଳରେ, ନିଜର କୌଶଳ ବଳରେ ସେ ଝଡ଼ ତୋଫାନରୁ ସେ କଣ ବିଦ୍ୱାନ ଜଣଙ୍କୁ ଉଦ୍ଧାର କରିଛନ୍ତି। ମୋର ଏଇଠି ଏ ଗପଟା କହିବାର ମାନେ ଯେ ଆମେ ନିଜକୁ ନିଜେ ଯୋଉ ହତୋତ୍ସାହିତ ହେଉଛେ, ଆମେ ସେଟା ଭାବିବା ଭୁଲ। କାହିଁକି ନା ଆମ ପାଖରେ କିଛି ନା କିଛି ପ୍ରତିପାଦନ କ୍ଷମତା ରହିଛି। କିଏ ଖେଳରେ ହେଉ, କିଏ ଚେସ୍ରେ ହେଉ, କିଏ ଅନ୍ୟ କୌଣସି କ୍ଷେତ୍ର ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, କିଏ ସମାଜସେବା କ୍ଷେତ୍ରରେ ହେଉ, ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ଭରି ରହିଛି। ସେଇଥିପାଇଁ କୁହାଯାଏ, never think, never think you know everything, never think you know nothing, always think you have something and you can achieve anything. ତମେ ଯେକୌଣସି କିଛି ତମେ ଆଚିଭ୍ କରିପାରିବ, ହାସଲ କରିପାରିବ।